ଦେଇ ପାରୁନଥିବେ କିନ୍ତୁ 3000 4000 ଲୋକ ନିଶା ଖାଉଛନ୍ତି ପ୍ରାୟ ଲୋକଙ୍କର ଖାଉନାହାନ୍ତି। ଯେଉଁ ଲେବର ମିସ୍ତ୍ରୀ ମାନେ ଗାଁରେ ବି ତୈଳ କରିବାକୁ ଯାଉଛନ୍ତି ଚାଷ କରିବାକୁ ଯାଉଛନ୍ତି 300 ଟଙ୍କା ପାଉଥିଲେ 100 ଟଙ୍କା ଗୁଟଖା ସିଗାରେଟ୍ ଗଞ୍ଜେଇ ମଦରେ ଯାଉନି। ତମକୁ ଯଦି ମାଗିବ 50 ଟଙ୍କା ଲେଖେ ଦିନକୁ ଦିଅ ବ୍ୟାଙ୍କ ତୁମ ଦେବେ ଲସ୍ ଆପଣମାନଙ୍କର ହେଉଛି। ଆମେ ଏଇଟା ହୃଦୟଙ୍ଗମ କରୁଛୁ ଲୋକଙ୍କୁ ବୁଲି ବୁଝାଉଛୁ କିନ୍ତୁ ପ୍ରାୟ ଲୋକ ଭାବୁଛନ୍ତି ଆଙ୍କର କ'ଣ ସ୍ୱାର୍ଥ ଅଛି ଯେଉଁଥିପାଇଁ ଏମାନେ ବୁଝାଉଛନ୍ତି। ଆଉ ଗୋଟେ ପଞ୍ଚାୟତ ଯାଇଥିଲେ ସେମାନେ କହିଲେ ଆମେ ରାଲିକି ଯିବୁ ଯେ ପଇସା କିଏ ଦେବ ତମ ପଞ୍ଚାୟତରେ 5000 ଲୋକ ଯିବ କ'ଣ ମୁଁ ପଇସା ଆଣିଦେବି 6 ଲକ୍ଷ ଟଙ୍କା ବସ୍ ଭଡ଼ା ଲସ୍ କାହାର ହେଉଛି ଆପଣମାନଙ୍କର ହେଉଛି ଏବଂ ସାରା ଓଡ଼ିଶାର ହେଉଛି। କାଲି ଜଣେ ଲେଡି ଡାକ୍ତର ଝିଅଟେ ତା କ୍ଲିନିକ୍ରୁ ଘରକୁ ଯାଉଥିଲା ଘରକୁ ଗଲାବେଳେ ତାକୁ 4 ଜଣ ପୁଅ ମଦ ପିଇକି ଜବରଦସ୍ତି ରଖିକି ତା ପାଟିରେ କୋଲ୍ଡ ଡ୍ରିଙ୍କସ୍ ମଦ ପୁରେଇକି ତାକୁ ରେପ୍ କରିକି ଝିଅତାରେ ପେଟ୍ରୋଲ ପକେଇ ଜାଳି ଜାଣିଛି। ଆଉ ଗୋଟେ 6 ବର୍ଷ ଝିଅକୁ 12 ଜଣ ରେପ୍ କରିଛନ୍ତି କେବଳ ନିଶା ପାଇଁ। ଏଇଟା ଆପଣମାନେ ଜାଣିପାରୁନଥିବେ ଯେହେତୁ ପାଠ କେହି ପ୍ରାୟ ପଢ଼ୁନାହାନ୍ତି ଗାଁରେ। ଆଉ ଏଇଟା କାହିଁକି ଟାଉନରେ ହେଉଛି ଟାଉନରେ ପ୍ରଚୁର ପରିମାଣରେ ନିଶା ମିଳୁଛି ଆଉ ଗାଁରେ କାହିଁକି ମିଳୁନି ଏବଂ ଅଧିକ କେମିତି ମିଳିବ ସେଥିପାଇଁ ସରକାର ବ୍ୟବସ୍ଥା କରିସାରିଲେଣି ଯେଉଁଟାକି ଆପଣମାନେ ପ୍ରାୟ ଜାଣିନଥିବେ। ଜାଣିଛନ୍ତି ସରକାର କ'ଣ ନୂଆ ଡିସିସନ୍ ନେଇଛନ୍ତି? ଆଉ ଓଡ଼ିଶାରେ 4800 ନୂଆ ମଦ ଦୋକାନ ଖୋଲା ହେବ ସବୁ ଟାଉନରେ ଅଛି ପଞ୍ଚାୟତ ପାଖାପାଖି ଖୋଲିବେ ଯେମିତି ଲୋକ ସୁବିଧାରେ ଖାଇପାରିବେ ବୁଝିପାରିଲେ। ତେଣୁକରି ଆପଣ ଯେଉଁଟା ଭାବୁଛନ୍ତି କୁଆଡ଼େ କ'ଣ ଘଟୁଛି ଆମର ତ ହେଇନି ଆମେ ଏତେ କଥା କିଏ ବୁଝିବ।